ପିଲାମାନେ, ଏଫ୍ ଏ 2 ପରୀକ୍ଷା ପାଇଁ ଆମର ଏସ୍ ସି ପି ଭୌତିକ ବିଜ୍ଞାନର ପିରିୟଡ଼ିକ୍ ଟେଷ୍ଟ 1ର 20ଟି କୋଶ୍ଚିନ୍ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ କ'ଣ? ଉତ୍ତର ହେଲା ଅବିଭାଜ୍ୟ। 2 ନମ୍ବର ପ୍ରଶ୍ନ, ସ୍ଥିରାନୁପାତ ନିୟମ କେଉଁ ବୈଜ୍ଞାନିକ ପ୍ରତିପାଦନ କରିଥିଲେ? ଉତ୍ତର ହେଲା ଜେ ଏଲ୍ ପ୍ରାଉଷ୍ଟ। 3 ନମ୍ବର ପ୍ରଶ୍ନ, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଉତ୍ତର ହେଲା, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। 4 ନମ୍ବର ପ୍ରଶ୍ନ, ବେରିୟମ୍ ସଲଫେଟ୍ର ରଙ୍ଗ କିପରି? ଉତ୍ତର ହେଲା ଧଳା। 5 ନମ୍ବର, ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ବସ୍ତୁତ୍ୱ ଅନୁପାତ କେତେ? ଉତ୍ତର ହେଲା 1:8। 6 ନମ୍ବର ପ୍ରଶ୍ନ, ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର? ଉତ୍ତର ହେଲା 10 to the power -4 meter। 7 number ପ୍ରଶ୍ନ, ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ କେଉଁଥିରୁ ଆନୀତ? ଉତ୍ତର ହେଲା ଉଜ୍ଜ୍ୱଳ ହଳଦିଆ। 8 ନମ୍ବର ପ୍ରଶ୍ନ, ଲୁହାର ଲାଟିନ୍ ନାମ କ'ଣ? ଉତ୍ତର ହେଲା ଫେରମ୍। 9 ନମ୍ବର, ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ କେତେ? ଉତ୍ତର ହେଲା 23 you. 10 number, ଏଣ୍ଟିମନିର ପ୍ରତୀକ କ'ଣ? S B, capital S, small b। 11 number, ଆୟନ କାହାକୁ କୁହାଯାଏ? ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। 12 ନମ୍ବର, ଓଜୋନ ଅଣୁର ପରମାଣୁକତା କେତେ? 3। 13 ନମ୍ବର, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଲା ପଲିଆଟମିକ୍ ଆୟନ। 14 ନମ୍ବର, ଖାଇବା ଲୁଣରୁ ପ୍ରସ୍ତୁତ ଜଳୀୟ ଦ୍ରବଣରେ ବିଯୁକ୍ତାତ୍ମକ ଆୟନଟି କ'ଣ? Cl-। 15 number, ଦୁଇ ଅଙ୍ଗ ଯୌଗିକ କାହାକୁ କୁହାଯାଏ? ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦ୍ୱିଅଙ୍ଗ ଯୌଗିକ କୁହାଯାଏ। 16 ନମ୍ବର, ଏକ ଗ୍ରସ୍ କେଉଁ ସଂଖ୍ୟାକୁ ବୁଝାଏ? ଉତ୍ତର ହେଲା 144। 17 ନମ୍ବର, ଜଳର ଆଣବିକ ବସ୍ତୁତ୍ୱ କେତେ? ଉତ୍ତର ହେଲା 18 you. 18 number, ମୌଳିକର ସଂଯୋଜନ କ୍ଷମତାକୁ କ'ଣ କୁହାଯାଏ? ଯୋଜ୍ୟତା। 19 ନମ୍ବର, ମୌଳିକର ଏକାଧିକ ଯୋଜ୍ୟତାକୁ କ'ଣ କହନ୍ତି? ଚଳଯୋଜ୍ୟତା। 20 ନମ୍ବର, ତମ୍ବାର ଚଳଯୋଜ୍ୟତା ଗୁଡ଼ିକ ଲେଖ। ଉତ୍ତର ହେଲା 1 ଆଉ 2। ତ ପିଲାମାନେ, ଆଜି ଆମେ ଏଇ 20ଟି ପ୍ରଶ୍ନକୁ ପିରିୟଡ଼ିକ୍ ଟେଷ୍ଟ 1 ପାଇଁ ଆମର ଏଫ୍ ଏ 2ର ପ୍ରସ୍ତୁତ ହେବା। ଧନ୍ୟବାଦ।